ଆଜି ଦେଖିବା ଅମ୍ଳ ଆଉ କ୍ଷାର ବିଷୟରେ। ତ ପିଲାମାନେ ଆମେ ଅମ୍ଳ ଗୋଟେ ପଦାର୍ଥଟା ଅମ୍ଳ ନା କ୍ଷାର ଆମେ କିପରି ଜାଣିବା? ହଁ ଟେଷ୍ଟ କରି ତାହେଲେ ଟେଷ୍ଟ କଲେ ଅମ୍ଳଟା ଆମକୁ କିପରି ଲାଗେ? ଟେଷ୍ଟଟା ଅମ୍ଳର ସ୍ୱାଦଟା ଆମକୁ କିପରି ଲାଗେ? ଖଟା ଲାଗେ। ତ ସବୁ ପଦାର୍ଥକୁ ଆମେ ଚାଖିକି ଜାଣିବା ସମ୍ଭବ ନୁହେଁ। କାହିଁକି? ଯଦି ଚାଖିକି ଜାଣିବା ସବୁ ପଦାର୍ଥକୁ, ସେ ଯଦି ବିଷାକ୍ତ ପଦାର୍ଥ ହେଇଥିବ ତାମାନେ ଆମର ଜୀବନ ପ୍ରତି ବିପଦ ଆସିବ। ତେଣୁ କରି ଆମେ ସବୁ ପଦାର୍ଥକୁ ଚାଖିକି ଅମ୍ଳ ନା କ୍ଷାର ଜାଣିବା ଅପେକ୍ଷା ତାର କୌଣସି ସୂଚକ ବ୍ୟବହାର କରିପାରିବା, ଯାହାଦ୍ୱାରା ଆମେ ଜାଣିପାରିବା ଅମ୍ଳ ନା କ୍ଷାର। ତ ଯୋଉ ପଦାର୍ଥ ଦ୍ୱାରା ଆମେ ଜାଣିପାରିବା ସେ ଅମ୍ଳ ନା କ୍ଷାର ତାକୁ କୁହାଯାଏ କଣ ବୋଲିକିରି? ସୂଚକ। ତ ସୁଧୀର, ଏ ଯୋଉ ହଳଦୀ ହଳଦୀ ପାଣି ଅଛି ଆକୁ ଲାଲ ବର୍ଣ୍ଣ କରିପାରିବ? କାହିଁ କଲ ଦେଖିବା। ହଁ ଲାଲ ବର୍ଣ୍ଣ। ଦେଖ ସୁଧୀର, ସୁଧୀର ଦେଖ, ହଳଦୀ ଥିଲା ଲାଲ, ହଳଦିଆ ବର୍ଣ୍ଣକୁ ସେ ଲାଲ ବର୍ଣ୍ଣ କରିଦେଲେ। ହଳଦୀ ବର୍ଣ୍ଣକୁ ଲାଲ ବର୍ଣ୍ଣ ସେ କରିଦେଲେ। ତ କଣ ପାଇଁ ଏଇଟା ଲାଲ ବର୍ଣ୍ଣ ହେଲା କହିପାରିବ? କଣ ପାଇଁ ଏ ଲାଲ ବର୍ଣ୍ଣ? ନା, ଆମେ ଯେତେବେଳେ କି କଣ କଲେ ନା, ଏଇ ଯୋଉ ସର୍ଫ ଥିଲା, ସର୍ଫ ପାଣି ହଉଛି ଗୋଟେ କ୍ଷାର, ହଳଦୀ ହଉଛି ଗୋଟେ ସୂଚକ। ଯାହା ଦ୍ୱାରା କି ଆମେ ଯେତେବେଳେ ସର୍ଫ ପାଣିକୁ ଆମେ ହଳଦୀ ଭିତରେ ପକେଇଲେ ସେ ଲାଲ ବର୍ଣ୍ଣ ହେଲା। ତା ମାନେ ଯଦି ଆମେ ଜାଣିନେ ସେ କଣ କ୍ଷାର ବୋଲିକି, ଯଦି ଆମେ ହଳଦୀ ପକେଇଦବା ସେଥିରେ ହଳଦୀର କିଛି ବୁନ୍ଦା, ଯଦି ସେ ଲାଲ ବର୍ଣ୍ଣ ହେଇଗଲା ଆମେ ଜାଣିଦବା ସେ ଗୋଟେ କଣ ବୋଲିକି? କ୍ଷାର। ତ ଦିବାନ କହିପାରିବ ଆମର ଯୋଉ ଇଏ ହଉଛି ଗୋଟେ କଣ ଯେ ନା ମନ୍ଦାର ଫୁଲର ଜୁସ୍। ମନ୍ଦାର ଫୁଲ ଜୁସ୍ କୁ ପିଙ୍କ କଲର କରିପାରିବ? କାହିଁ କରିବ ଦେଖି। ଘାଟିବ ହଁ। ତ ଦେଖ ଦିବାନ କଣ କଲେ ନା, ଦିବାନ ଆମେ ଦେଖୁଛ ୟାକୁ ଆକୁ କମ୍ପେୟାର କର, ଆକୁ ଦେଖ ଦେଖ କମ୍ପେୟାର କର। ଏଠି କଣ ହେଇଥିଲା ଯେ ନା ମନ୍ଦାର ଫୁଲ ଜୁସ୍ ଟା କର ବର୍ଣ୍ଣ ଥିଲା କିପରି, ବର୍ତ୍ତମାନ ମନ୍ଦାର ଫୁଲର ଜୁସ୍ ର ବର୍ଣ୍ଣ କିପରି ହେଲା? ହେଲେ କଣ ମିଶାଇଲେ ଏଭଳିଆ ପିଙ୍କ କଲର ହେଲା? ପିଙ୍କ କଲର ଆସିଲାଣି, ଆଉ ଟିକେ ଆସିବ। କଣ ମିଶାଇଲ, କଣ କଲ? ଏଟା କଣ କଲ? ଅମ୍ଳ ସହିତ ଯେତେବେଳେ କି ଆମେ ଏଇ ମନ୍ଦାର ଫୁଲର ଜୁସ୍ ଟା ମିଶାଇଲେ ସେତେବେଳେ କଣ ହେଲା? ପିଙ୍କ କଲର ହେଲା। ତ କରିପାରିବ ଆମର ଏଇ ଯୋଉ ମନ୍ଦାର ଫୁଲ ଜୁସ୍ କୁ ଗ୍ରୀନ କଲର କରିପାରିବ? ସବୁଜ ବର୍ଣ୍ଣ କାହିଁ କଲ ଦେଖି। ଆସିଲାଣି କି? ଦେଖ ପିଲାମାନେ, ହଁ ଆସିଲା। ଦେଖ ଯେତେବେଳେ ମନ୍ଦାର ଫୁଲ ଜୁସ୍ ଟା ଥିଲା, ସେ ମନ୍ଦାର ଫୁଲ ଜୁସ୍ ଟା କଣ କଲେ ନା, ଯେତେବେଳେ କି ପ୍ରାୟ ଗ୍ରୀନ ହେଇ ସାରିଲା ପରେ ସେ ଦେଖୁଛ ତ ଆଗରୁ କଣ କଲର ଥିଲା, ବର୍ତ୍ତମାନ କଲର ଆସିଲାଣି, ଗ୍ରୀନ କଲର ଆସିଲାଣି ନା ନାଇଁ? ତ କଣ କଲେ ଗ୍ରୀନ କଲର ହେଲା? ରଙ୍ଗ ପରିବର୍ତ୍ତନ ହେଇକିରି ତା ମାନେ ଆମେ ଜାଣିବା ସେ କଣ କ୍ଷାର ନା କଣ ଜାଣିନେ। ଯଦି ସେ ଗ୍ରୀନ କଲର ହେଇଗଲା ମାନେ ନିଶ୍ଚିତ ରୂପେ ସେ ପଦାର୍ଥଟା କଣ ଅଟେ? କ୍ଷାର ଅଟେ। ଯଦି ସେ ପିଙ୍କ କଲର ହେଇଗଲା ମାନେ ନିଶ୍ଚିତ ରୂପେ ସେ ପଦାର୍ଥଟା କଣ ଅଟେ? ହଁ ଅମ୍ଳ ଅଟେ। ତ ଏଟା କିଏ କରିଥିଲେ? ସୁଧୀର ନା? ଏଟା କଣ ମିଶେଇ ଲାଲ କଲର ହେଲା କହିଲ? କ୍ଷାର ସହିତ ଆମେ କଣ ହଳଦୀ ମିଶେଇଥିଲ, କଣ ହେଇଥିଲା? ଲାଲ କଲର ହେଇଥିଲା। ତ ପୁଣି ଆଉଥରେ ପୂର୍ବ ଅବସ୍ଥା ଫେରି ପାରିବ? ଆଉ ହଳଦିଆ ବର୍ଣ୍ଣ କରିପାରିବ? ଆଉ ହଳଦୀ ବର୍ଣ୍ଣ ହେଇପାରିବ କି? କରିପାରିବ କି?
କରିପାରିବନି? ଦେଖ କରୁଛୁ ହେଇଲା ହଳଦୀ ବର୍ଣ୍ଣ ହେଲା ନା ନାଇଁ? କଣ ପାଇଁ ହେଲା କହିପାରିବ କିଏ? ଏବେ ଦେଖ ମୁଁ ତମ ସାମ୍ନାରେ କଲି କଣ ପାଇଁ ହେଲା କହିପାରିବ? ଦେଖ ହଳଦୀ ବର୍ଣ୍ଣ ହେଇଗଲା ନା ନାଇଁ? ପୁଣି ଆଉଥରେ ତ କଣ ପାଇଁ ହେଲା ନା ଦେଖ ଏଇଟା ଆମେ ପ୍ରଥମେ ହଳଦୀ ଥିଲା ହଳଦୀ ପାଣି ସୂଚକ ସେ ଗୋଟେ ପ୍ରାକୃତିକ ସୂଚକ ଯେତେବେଳେ ଆମେ କଣ କଲେ ଫାଷ୍ଟରେ ସୁଧିର କଣ କଲେ ନା ସର ପାଣି ପକେଇଲେ ସର ପାଣି ଯେହେତୁ ଗୋଟେ କ୍ଷାରୀୟ ପଦାର୍ଥ ତ ସେତେବେଳେ ପକେଇବା ଯୋଗୁ ସେ କଣ ହେଇଗଲା ଲାଲ ବର୍ଣ୍ଣ ହେଇଗଲା ତାପରେ ଆମେ କଣଟା ପକେଇଲୁ ସେ ରେଡ୍ କଲର ହେଲାରେ ମାନେ ଆଉ ଥରେ ପୁଣି ପୂର୍ବ ଅବସ୍ଥା ହଳଦିଆ ବର୍ଣ୍ଣ ହେଇଗଲା ଅମ୍ଳ ପକେଇବା କଣ ପାଇଁ ଅମ୍ଳ ପକେଇବାରୁ ଆଉ ଥରେ ପୂର୍ବ ଅବସ୍ଥାକୁ ଫେରିକି ପଳେଇ ଆସିଲା ହଳଦିଆ ବର୍ଣ୍ଣ ହେଇଗଲା ସିଏ ନା ଦେଖ ଆମେ ଜାଣିଛେ ଯେତେବେଳେ କି ଅମ୍ଳ ସହିତ କ୍ଷାର ଅମ୍ଳ ଆଉ କ୍ଷାର ଯଦି ଆମେ କଣ କରିବା ଅମ୍ଳ ସହିତ କ୍ଷାରକୁ ମିଶେଇବା ଅମ୍ଳ ତାର ଅମ୍ଳର ପ୍ରଭାବ କମିଯିବ କ୍ଷାର ତାର କ୍ଷାରର ପ୍ରଭାବଟା କମିଯିବ ସେ ଗୋଟେ ନୂତନ ପଦାର୍ଥରେ ସୃଷ୍ଟି ହେଇଯିବ ସେ ହଉଛି ଲବଣ ତା ମାନେ ଏଥିରେ କ୍ଷାର ଥିଲା ସର ପାଣି ଆମେ ଅମ୍ଳ ପକେଇଦେଲେ ଅମ୍ଳ ସହିତ କ୍ଷାର ସେଠି ହଁ ଯେତେବେଳେ କି ମିଶେଇଦେଲେ ମିଶିଯିବା ଦ୍ଵାରା ସେ ତାର ଅମ୍ଳର ଅମ୍ଳ ଗୁଣ ହରେ ବସିଲା କ୍ଷାର ତାର କ୍ଷାର ଗୁଣ ହରେ ବସି ନୂତନ ପଦାର୍ଥ ଟିକେ ହେଲା ସିଏ ହଉଛି ଲବଣ ଯାହା ଦ୍ଵାରା କି ଏଥିରେ କଣ ମିଶିଲୁ ସେ ଲାଲ ବନାଇଥିଲା ଯେ କ୍ଷାର ମିଶି ତ ସେଥିରେ ତ ଅମ୍ଳ ମିଶିଯାଉ ସେ ତାର ହଁ କ୍ଷାର ଗୁଣ ତ ଆଉ ସେ ଭିତରେ ରହିଲାନି ତେଣୁକରି ତାର ପୂର୍ବ ଅବସ୍ଥାକୁ ଫେରିକି ପଳେଇ ଆସିଲା କଣଟା ଇଏ ନା ଯେମିତି ହଳଦିଆ ବର୍ଣ୍ଣ ହେଇଥିଲା ସେ ହଳଦିଆ ବର୍ଣ୍ଣକୁ ପୁଣି ଫେରିକିରି ପଳେଇ ଆସିଲା ଜାଣିପାରିଲ ତାକୁ